ଦିନେ ସନ୍ଧ୍ୟାରେ ସର୍ବଦା ବୃଦ୍ଧି ହେଉଥିବା ବାହନ ଗହଳି ମଧ୍ୟରେ ମୁଁ ଏକ ଭୟାବହ ଦୁର୍ଘଟଣାର ସାମ୍ନା କଲି, ଯେତେବେଳେ ମୋ କାର୍କୁ ଲରି ପଛରୁ ଧକ୍କା ମାରିଲା। ମୁଁ କେମିତି ହେଲେ କାର୍କୁ ରୋଡ୍ ସାଇଡ଼୍ରେ ଲଗାଇବାରେ ସଫଳ ହେଲି। ଭାଗ୍ୟବଶତଃ ଗାଡ଼ିରେ ଇନ୍ସୁରାନ୍ସ କମ୍ପାନୀର ବିବରଣୀ ଥିଲା। ହ୍ୟାଲୋ ସାର୍, ମୋ ନାଁ ରଞ୍ଜନ ଏବଂ ମୁଁ ମୋର ଗୋଟାଏ ମୋଟର ଇନ୍ସୁରାନ୍ସ ପଲିସି ଯାହାର ନମ୍ବର 123456 ଆପଣଙ୍କ କମ୍ପାନୀ ଠାରୁ କିଣିଛି। ଆପଣଙ୍କୁ ମୋର ଜଣାଇବାର ଥିଲା ଯେ ମୋର କାର୍ ଯାହାର ରେଜିଷ୍ଟ୍ରେସନ ନମ୍ବର ABC1234 ଦୁର୍ଘଟଣାଗ୍ରସ୍ତ ହୋଇଛି। ଆପଣଙ୍କ ଗାଡ଼ି ଏବେ କେଉଁ ଅଞ୍ଚଳରେ ଅଛି? ମୁଁ ରୋଡ୍ ନମ୍ବର 5ର ଚତୁର୍ଥ ଚୌରାସ୍ତା ପାଖରେ ଅଛି। ମୁଁ ଭାବୁଛି କାର୍କୁ ଝିକା କରି ନିକଟସ୍ଥ ସର୍ଭିସ ସେଣ୍ଟରକୁ ନେବି। ମିଷ୍ଟର ରଞ୍ଜନ, ମୋର ଅନୁରୋଧ, ଆପଣ କାର୍କୁ ସେଠାରୁ ହଟାନ୍ତୁ ନାହିଁ। ମୁଁ ଆପଣଙ୍କ କାର୍ ଓ କ୍ଷତିକୁ ଦେଖିବା ପାଇଁ ଯାଞ୍ଚକାରୀଙ୍କୁ ପଠାଇବି। ଜଣେ ସର୍ଭେୟର, ସେ କିଏ ଏବଂ ତାଙ୍କର କ'ଣ କାମ? ମୁଁ କେବଳ ଆପଣଙ୍କ ସହ ସମ୍ପର୍କ ରଖିବାକୁ ଚାହେଁ। ମୁଁ କୌଣସି ତୃତୀୟ ପକ୍ଷ ସହ କୌଣସି ସମ୍ପର୍କ ରଖିବାକୁ ଚାହେଁ ନା। ସାର୍, ଇନ୍ସୁରାନ୍ସ ସର୍ଭେୟର ଯିଏକି ବୀମିତ କରାଯାଇଥିବା ଗାଡ଼ି ବା ଅନ୍ୟ କୌଣସି ବସ୍ତୁ ପ୍ରତି ହୋଇଥିବା କ୍ଷତିର ଆକଳନ କରିଥାନ୍ତି। ଆମେ ଯେଉଁ ସର୍ଭେୟର ନିଯୁକ୍ତି କରିଛୁ, ସେ ଆମ ତରଫରୁ ଆପଣଙ୍କ କାର୍ର ହୋଇଥିବା କ୍ଷତିକୁ ସର୍ବେକ୍ଷଣ ଓ ଆକଳନ କରିବେ। କିନ୍ତୁ ତାଙ୍କର କ'ଣ ମାପଦଣ୍ଡ? ଆପଣ କେମିତି ଯେ ତୃତୀୟ ପକ୍ଷର ବିବରଣୀ ଉପରେ ଭରସା କରନ୍ତି? ମୁଁ ଏହି ଯୋଜନାରେ ଭରସା କରୁନାହିଁ। ମିଷ୍ଟର ରଞ୍ଜନ, ମୁଁ ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହେଁ କି ଇନ୍ସୁରାନ୍ସ ସର୍ଭେୟର ଜଣେ ପ୍ରଫେସନାଲ ଅଟନ୍ତି, ଯିଏ ସାଧାରଣ ବୀମା ବ୍ୟବସାୟ ସନ୍ଦର୍ଭରେ ସର୍ଭେୟର ଓ ଲସ୍ ଆସେସ ରୂପେ କାର୍ଯ୍ୟ କରିବା ପାଇଁ ଇନ୍ସୁରାନ୍ସ ରେଗୁଲେଟରୀ ଆଣ୍ଡ ଡେଭଲପମେଣ୍ଟ ଅଥରିଟି ପାଖରୁ ଲାଇସେନ୍ସ ପ୍ରାପ୍ତ କରିଥାନ୍ତି। ଆପଣ ନିଶ୍ଚିତ ରହିଥାନ୍ତୁ, କାରଣ ଆମେ IRDA ଦ୍ୱାରା ଲାଇସେନ୍ସ ପ୍ରାପ୍ତ ସର୍ଭେୟର ନିଯୁକ୍ତି କରିଥାଉ। ମୁଁ ଆପଣଙ୍କୁ ତାଙ୍କର ସମ୍ପର୍କରେ ସୂଚନା ପ୍ରଦାନ କରିବାକୁ ଚାହୁଁଛି। ତାଙ୍କ ପାଖରେ ଆମ କମ୍ପାନୀର ଏକ ନିଯୁକ୍ତି ପତ୍ର ରହିଛି। ଓହୋ, ତାହେଲେ ଠିକ୍ ଅଛି, ମୁଁ ତାଙ୍କର ଘଟଣାସ୍ଥଳରେ ପ୍ରତୀକ୍ଷା କରିବି। ଆପଣଙ୍କର ତୁରନ୍ତ ପଦକ୍ଷେପ ପାଇଁ ଅଶେଷ ଧନ୍ୟବାଦ। ମନେ ରଖନ୍ତୁ, ଇନ୍ସୁରାନ୍ସ ସର୍ଭେୟର IRDA ଦ୍ୱାରା ଇନ୍ସୁରାନ୍ସ ସର୍ଭେୟର ଆଣ୍ଡ ଲସ୍ ଆସେସମେଣ୍ଟ ଅଧିନିୟମ 2000 ଅନ୍ତର୍ଗତ କରାଯାଇଥିବା ନିୟମ ଅନୁସାରେ ସର୍ଭେୟର ଓ ଲସ୍ ଆସେସର ହୋଇଥିବା ଦୃଷ୍ଟିରୁ କାର୍ଯ୍ୟ କରିବା ପାଇଁ ଲାଇସେନ୍ସଧାରୀମାନେ ପ୍ରଫେସନାଲ ହୋଇପାରିଥାନ୍ତି।